ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଆମେ ମା ପୁଅ ପୁରା ଏକା ଅଛୁ। ଆଜି ବସି ବସି ଭାବିଲି କ'ଣ ବନେଇବି ଯେ କ'ଣ ବନେଇବି। ଫେର ଇଚ୍ଛା ହେଲା, ଦେ ଛୁଇଁ ଦୁଇଟା ପଡ଼ିଛି, ସେଇଟାକୁ ହିଁ ରୋଷେଇ କରିଦିଏ। ଏଇଠି ମୋ ପୁଅକୁ ରୋଷେଇ ଘରେ କ୍ୟାଡେଲରେ ରଖିଦେଇଛି ଆଉ ସୋରିଷ ବାଟଣ ଗୁଡ଼ା ବାଟିଦେଲି। ଆଉ ଛୁଇଁ ଆଳୁ ତରକାରୀ ତ ଆପଣ ଜାଣିଥିବେ, ଆଉ ମୋତେ ଏତେ ଭଲ କିନା କିଛି ଆସେନି। ତଥାପି ମାଆକୁ ପଚାରିଲି। ମା କହିଲା, କିଛି ନାହିଁ ବା, ଆଳୁରେ ତେଲରେ ଟିକେ ଆଳୁଟାକୁ ଭାଜିଦେବୁ ଆଉ ମସଲା ଗୁଡ଼ା ପକେଇ ଦେଇକି ଟିକେ କଷି ଦେଇକି, ପାଣି ଦେଇ ଦେଇକି, ଫୁଟିବ ଯେମିତି ତା ଦେହରେ ଛୁଇଁ ବାଇଗଣ ପକେଇଦେବୁ। ପକେଇ ଦେଇକି କିନ୍ତୁ ହଁ, ଟମାଟର ପକେଇ ଦେଇକି ଘୋଡ଼େଇ ଦେବୁ, ନହେଲେ ଛୁଇଁ ଗୁଡ଼ା ରାଇଗିଣିଆ ହେଇଯିବ। ତାପରେ ତା ଦେହରେ ଗୋଟେ ବଢ଼ିଆ କିନା ଛୁଙ୍କ ଲଗେଇଦେବୁ ଭୃସୁଙ୍ଗ ପତ୍ର ଦେଇକି। ମୁଁ ଏଠି ବଢ଼ି ବି ଦୁଇଟା ଥିଲା ମୋ ପାଖରେ, ସେଇଟା ପକେଇଦେଲି ଆଉ ସବୁ ପକେଇ ଘୋଡ଼େଇ ଘାଡ଼େଇ ଦେଲି ଯେମିତି ମା ମୋତେ କହିଥିଲେ। ତାପରେ କିଛି ନାହିଁ, ତେଲରେ ଶୁଖିଲା ଲଙ୍କା, ଭୃସୁଙ୍ଗ ପତ୍ର ଆଉ ଲଙ୍କା ଗୁଣ୍ଡ ଦେଇକି ଟିକେ ଛୁଙ୍କଟା ମାରିଦେଲି। ତରକାରୀଟା କୁହନି ବଢ଼ିଆ ହେଇଥିଲା। ଜୟ ଜଗନ୍ନାଥ।